ଅତିଥିମାନଙ୍କୁ ପ୍ରଦାନ କରାଯାଉଥିବା ଏହି ସୁନ୍ଦର ଫୁଲତୋଡ଼ା କିନ୍ତୁ ତିଆରି ହୋଇଛି ପତ୍ରରେ। ଏହା ଯେତିକି ସୁନ୍ଦର ସେତିକି ପରିବେଶ ପାଇଁ ଅନୁକୂଳ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ପ୍ରଦତ୍ତ ଏଭଳି ଆକର୍ଷଣୀୟ ଫୁଲଗୁଚ୍ଛ ଅନେକଙ୍କୁ ଅଭିଭୂତ କରିଛି। ଏଥିରେ ନା ବ୍ୟବହାର ହୋଇଛି ରଙ୍ଗର ପ୍ରଲେପ, ନା ରହିଛି ମଉଳି ଯିବାର ଆଶଙ୍କା। ଖଜୁରୀ ପତ୍ରରେ ଏଭଳି ମନଲୋଭା ଫୁଲତୋଡ଼ା ତିଆରି କରି ଚାହିଦା ସୃଷ୍ଟି କରିଛନ୍ତି 72 ବର୍ଷର ଜଣେ ମହିଳା କୁସୁମ ମହାକୁଳ। କୁସୁମଙ୍କ ଘର କୁଚିଣ୍ଡା ଜମନକିରା ବ୍ଲକ ଡିମିରିମୁଣ୍ଡା ପଞ୍ଚାୟତର ବାମଣ୍ଡାଗଡ଼ରେ। ସ୍ଥାନୀୟ ଅଞ୍ଚଳରେ ପ୍ରଥମ କରି ସେ ଖଜୁରୀ ପତ୍ରରେ ଏଭଳି ସୁନ୍ଦର ସୂକ୍ଷ୍ମ କାରିଗରୀ କରି ଚର୍ଚ୍ଚାକୁ ଆସୁଥିବାରୁ ଲୋକେ ଏହାର ନାଁ ଦେଇଛନ୍ତି ବାମଣ୍ଡା କୁସୁମ। ସ୍ଥାନୀୟ ଜଣେ ବାସିନ୍ଦା ମଳୟ ବେହେରା କହନ୍ତି, ପତ୍ରକୁ ଫୁଲ ରୂପ ଦେଇଛନ୍ତି କୁସୁମ। ତାଳପତ୍ର ପୋଥି ଭଳି ଏହା ଅନେକ ଦିନ ଯିବ। ପରିବେଶ ପାଇଁ ଏହା ଅନୁକୂଳ ଓ ଏଥିରେ ରହିଛି ନିଯୁକ୍ତିର ସୁଯୋଗ। ସ୍ଥାନୀୟ କଳାକାର ତଥା ସଂସ୍କୃତି ପ୍ରେମୀ ସୁରତ ଚନ୍ଦ୍ର ନାୟକ କହିଛନ୍ତି, ରାଜ୍ୟ ସରକାର ଏହାକୁ ପ୍ରୋତ୍ସାହନ ଯୋଗାଇଦେଲେ ସାରା ଦେଶରେ ଏଭଳି ହସ୍ତକଳା ବିକଶିତ ହୋଇପାରନ୍ତା। ମସିଣା ଏସବୁ ଜିନିଷ ତିଆରି କରୁଥିଲେ, କିନ୍ତୁ ସେ ପ୍ରଭାବିତ ହେଇକି ତାକୁ ଫୁଲର ରୂପ ଦେଇଛନ୍, ତେଣୁ ତାଙ୍କୁ ଗୋଟେ ଆମେ ନିହାତି ସେ ଚିରଦିନ ଲାଗି ଆମ ଲାଗି ସ୍ମରଣୀୟ ହେଇକି ରହିବେ। ସତ ହେଲା ଯେନ୍ତା ଆମର ତାଳପତ୍ର ପୋଥି ଯେନ୍ତା କେବେ ନଷ୍ଟ ନି ହୁଏ, ଇ ଫୁଲତୋଡ଼ା କେବେ ନଷ୍ଟ ନି ହୁଏ। ଆଉ ଇତାକେ ସୋସିଆଲ ମିଡ଼ିଆରେ ଦେଖିକିରି ଆମର ସମ୍ବଲପୁର ୟୁନିଭର୍ସିଟିରୁ 2019 ମସିହାରେ ବି ଗଭର୍ଣ୍ଣରଙ୍କୁ ଦେବାର୍ ଲାଗି ଇଟା ମାନେ ଆମକୁ ଅର୍ଡ଼ର ମିଳିଥିଲା, ଏବଂ ଇ ଜଷ୍ଟ 2022 ମସିହା ଇ ଆସନ୍ତା 22 ତାରିଖ ଦିନ ବି ଗଭର୍ଣ୍ଣରଙ୍କୁ ଦେବାର୍ ଲାଗି ଫେର୍ ଆଉ ଥରେ ଅର୍ଡ଼ର ଆସିଛେ। ଆଉ ଏଇଟା ଆମର ଲାଗି ଗୌରବର ବିଷୟ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନେ ବି ତାକୁ ବର୍ତ୍ତମାନ ଅର୍ଡ଼ର ଦେଲେନ ଆମକୁ। ସେ ତାକୁ ଏତେ ଚମତ୍କାର ଭାବେ ତିଆରି କରିକିରି ସେ ପ୍ରେଜେଣ୍ଟ କରିଛନ୍ତି, ଧନ୍ୟବାଦ ସେ ବୃଦ୍ଧା ମାଉସୀଙ୍କୁ। ପ୍ରାୟ 70 ବର୍ଷ ପାଖାପାଖି ହେବା, ଆଉ ତାର୍ ସହିତ ଯେନ୍ମାନେ ଏବେ ଲାଗିକରି ରହିଲେନ ତିଆରିରେ ସାହାଯ୍ୟ ସହାନୁଭୂତି ଦଉଛନ୍, ତାଙ୍କୁ ଉତ୍ସାହିତ କରୁଛନ୍, କୋଅପରେଟ୍ କରୁଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆର୍ଟିଷ୍ଟ ଇଟା ଆର୍ଟିଷ୍ଟ ମାନକେ ତ ଆର୍ଟିଷ୍ଟ ମାନେ ତାହାଙ୍କର କାମ କରି ସାରିଦେଲେ, ଏବେ କାମ ହେଉଛି ସରକାର ବାହାଦୁରଙ୍କର ବିଭିନ୍ନ ସଂସ୍ଥାମାନଙ୍କର। ଖଜୁରୀ ପତ୍ରରେ ତିଆରି ହେଉଛି ଫୁଲତୋଡ଼ା। ହସ୍ତକଳାର ଏଭଳି ନିଖୁଣ କାମରେ ଲାଗିଛନ୍ତି କୁସୁମ। କୁସୁମଙ୍କୁ ସହାୟତା କରୁଛନ୍ତି ତାଙ୍କର ଶିଷ୍ୟା ମିତା ବେହେରା। ମିତା ଓ କୁସୁମ ପ୍ରଥମେ ଆବଶ୍ୟକୀୟ ସରଞ୍ଜାମ ପାଖରେ ରଖି ତୋଡ଼ା ବାନ୍ଧନ୍ତି। ପ୍ରଥମେ ଖଜୁରୀ ପତ୍ରକୁ ସଂଗ୍ରହ କରି ଶୁଖାଇ ଦିଆଯାଏ, ତାପରେ ଆବଶ୍ୟକୀୟ ଆକାରରେ କଟାଯାଇଥାଏ। ତୋଡ଼ା ପାଇଁ ଫୁଲ, ପତ୍ର, ଡାଳ ଆଉ ଅନ୍ୟାନ୍ୟ ଅଂଶ ତିଆରି କରିବା ପରେ ଏହାକୁ ଯୋଡ଼ି ବୁକେ ତିଆରି କରନ୍ତି କୁସୁମ ଓ ମିତା। ଆଗରୁ ଗୋଟିଏ ଫୁଲ କରିବା ପାଇଁ ଘଣ୍ଟାଏ ଲାଗୁଥିଲା, ଏବେ ହାତ ଅଭ୍ୟସ୍ତ ହୋଇଯାଇଥିବାରୁ ଲାଗୁଛି ଅଧଘଣ୍ଟା ସମୟ। ସେହିପରି ଫୁଲକୁ ଫୁଲ ଯୋଡ଼ି ଗୋଟିଏ ପୁଷ୍ପଗୁଚ୍ଛ ପାଇଁ ଗୋଟିଏ ଦିନ ଲାଗୁଥିବା କହନ୍ତି କୁସୁମ। ମିତା କହନ୍ତି, ଖଜୁରୀ ପତ୍ରର ଏହି କଳା ମୁଁ କୁସୁମ ମାଉସୀଙ୍କଠାରୁ ଶିଖିଛି, ଏବେ ବହୁତ ଜାଗାରୁ ଅର୍ଡ଼ର ଆସୁଛି। ଅନେକ ମହିଳା ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିବାରୁ ବହୁତ ଖୁସି ଲାଗୁଛି। ସେ ବହୁତ ପ୍ରଶଂସା କଲେ, ମୋତେ ବି ଖୁସି ଲାଗ୍ଲା। ହେଠୁ ଆସିଲୁ, ହେଠୁ ଏନ୍ତା କଲେଜମାନଙ୍କୁ ଫଙ୍କସନ୍ ହେଲା, ଏଠି ସିଲଭର ଜୁବୁଲି ହେଲା, ଦେଖିକିରି ସେମାନେ ଫେର୍ ମୋତେ ଟିକେ କହନ୍, ଅର୍ଡ଼ର ଦିଅନ୍, କିଏ 35ଟା ଦେବୁ, କିଏ 40ଟା ଦେବୁ। ମୁଁ ହେଠୁ ଭାବିଲି ଯେ ମୁଁ ତ ଏକଲା ନେଇପାରେ, ମିତା ବେହେରାକୁ ମୁଁ ସାଙ୍ଗ କଲି। ମଳେକୁ କହିଲି ଯେ ବାବୁ ଶିଖୁଁ ତାଙ୍କେ, ମୁଁ ଏକଲା ନେଇପାରେ। ହେଠୁ ସେ ମୁଁ ତାଙ୍କେ ଫେର୍ ପାଲ ପୁଲା ଯୋଗେଇ ଦିଏ, ହେଠୁ ସେ କୁଚିନାରୁ ରହିକିରି ବନାଲେ, ମୁଁ ବାମଲାଗଡ଼ ରହିକିରି ବନାଏ। ହେଠୁ ଦୁଇ ଲୋକଟା ମିଶ୍ରି କରିକିରି ହେଠୁ ଯେଠି ଅର୍ଡ଼ର ଆସେ ସେଠିକି ପଠାଉ, ମଳେ ପଠାଏ। ଗୋଟେ ଫୁଲ ବନାବାର୍ ଲାଗି ପହେଲା ଘଣ୍ଟାଟେ ଲାଗୁଥିଲା, ହେଠୁ ଟିକେ ଯେନ୍ତା ଜାନି ପକାଲୁ ଏକ୍ସପ୍ରେସ୍ ହେଲା, ଅଧା ଘଣ୍ଟାର ବନଉ। ଆଉ ଗୋଟେ ଫୁଲ ତୋଡ଼ା ବାନ୍ଧବାର୍ ଲାଗି ପୁରା ସାରା ଦିନ ଲାଗ୍ବା, ତାକୁ କୋଢ଼ ବନାମୁ, ଫୁଲ ବନାମୁ, ପତର ବନାମୁ, ଡିଜାଇନ୍ କର୍ମୁ, ଝାଲେର୍ ଦେବାନେ, ପୁରା ଗୋଟେ ଦିନେ ଗୋଟେ ଫୁଲ ତୋଡ଼ା ତିଆରି ହେବା। ଇ ଫୁଲକେ ନେଇକିରି ବୁକେକେ ନେଇକିରି ବହୁତ ଜାଗାରେ ଆମକୁ ସମ୍ମାନିତ କଲେନ, ଆମେ ଭିସୁଟ ବି ଯାଇଥିଲୁ, ସେଠାରେ ଆମକୁ ଡାକିକି ସମ୍ମାନିତ କଲେ ମାଉସୀଙ୍କୁ ମୋତେ। ଆଉ ବହୁତ ଜାଗାରୁ ଅର୍ଡ଼ର ବି ଆସୁଛି, ଆମେ ପଠଉଛୁଁ। ଏଟାକେ ଆମେ ବ୍ୟବସାୟ କରିବା ଲାଗି ନି କରି ଆମେ ଆମର ଖୁସିରେ ଆମେ ତାକେ ବନେଇକିରି ଦଉଛୁଁ। ବହୁତ ଲୋକମାନେ ପ୍ରଶଂସା କରୁଛନ୍, ଆଉ ବହୁତ ଖୁସି ହେଉଛନ୍ ଦେଖିକିରି, ଆଉ ବହୁତ ଭଲ ପାଉଛନ୍ ଏଟାକେ। ଆମେ
सब कलेक्टर भी आमको कहले आउ एसएचजी ग्रुप गोटे खुलिकी तुम्हें इतार प्रसार कर बोल कि आम आज तार अकाउंट खुलवा लगे जाऊँ आउ गाँव महिला माने भी इठारे बहुत इंटरेस्ट अच्छन से माने करबे बहुत महिला खुशी अच्छन आम इटा करमु शिखमु बोलिकी आग्रही प्रकाश करुछन समस्ते आउ तांकु शिखावा लगे आम जाऊँ। खजुरी पत्र रे एपड़ी हस्तकला अनेक हाथ को एबे रोजगार देबार सुजोग आनी देछि। एहा संभव होइ परिछि परिणत वयसरे उपनीत कुसुम महाकोळंक पई। कुचिंडारु सौम्य रंजन धळंक रिपोर्ट अर्गस न्यूज।